ଚେଷ୍ଟା ସମ୍ଭବ ତେବେ ଯେବେ ବିକଶିତ ନୟାଗଡ଼ ହବ, ବିକଶିତ ରଣପୁର ହବ, ରଣପୁରର ଘର ଘର ଯେବେ ଲାଭ ପାଇବ, ସ୍ୱୟଂ ସମ୍ପୂର୍ଣ୍ଣ ହବ, ଆତ୍ମନିର୍ଭର ହବ, ତେବେ ଯାଇକି ଆମ ଦେଶ ବିକଶିତ ହବ। ବନ୍ଧୁଗଣ, ଗୋଟିଏ କ୍ଷଣ ବ୍ୟକ୍ତିର ଜୀବନରେ ଆସେ, ପରିବାରର ଜୀବନରେ ଆସେ, ଗାଁର ଗୋଟିଏ ମୁହୂର୍ତ୍ତ ଆସେ, ଜିଲ୍ଲାର ଗୋଟିଏ ମୁହୂର୍ତ୍ତ ଆସେ, ରାଜ୍ୟର ମୁହୂର୍ତ୍ତ ଆସେ, ଦେଶର ମୁହୂର୍ତ୍ତ ଆସେ। ଆଜି ଆମେ ସମସ୍ତେ ଏଥର ଗୋଟେ ଆସିଲୁ, ତିନି ଦିନ ହେଲା ଓଡ଼ିଶାର ଏ ଦଶହରା ବେଳେ ମୁଁ ବୁଲୁଛି, ମୋ ମନରେ ଗୋଟିଏ ଭାବନା ଆସୁଛି। ମୁଁ ମନେ ପକାଉଛି ଯେ ଏଇଠି ଦୁଇ ବର୍ଷ ତଳେ କଣ ଅବସ୍ଥା ଥିଲା, ସବୁ ସ୍ଥିର ଥିଲା। 2020 ଅପ୍ରିଲ ମସିହାରେ ଯେତେବେଳେ କରୋନାର ବିଭୀଷିକା ପୃଥିବୀରେ ତାଣ୍ଡବ କରିଲା, ଲକଡାଉନ ହେଲା, ଆମେ ଗୃହବନ୍ଦୀରେ ରହିଲେ, ସେତେବେଳେ ଆମେ ଭାବି ପାରୁଥିଲୁ ଯେ କଣ ହବ। ବନ୍ଧୁଗଣ, ଆଜି ଲୋକଙ୍କର ସାମୁହିକ ପ୍ରଚେଷ୍ଟା ଫଳରେ ଆମେ ଭାରତରେ 225 କୋଟି ଟିକା ଡୋଜ୍ ଲଗେଇ ସାରିଲେଣି। ପୋଲିଓ ଟିକା ଲାଗିବା ପାଇଁ 30 ବର୍ଷ ଲାଗିଲା, ଆମେ 3 ବର୍ଷ ନପୁରରୁ ଭାରତରେ 225 ଡୋଜ୍ ଟିକା ଲଗେଇଦେଲେ। ତେଣୁ ଏଥର ଦଶହରାରେ ଏତେ ସଂଖ୍ୟାରେ ବିନା ମାସ୍କରେ ଆମେ ବୁଲିପାରୁ, ଇଏ ନୂଆ ସ୍ଥିତି। ଭାରତ 150 ଦେଶକୁ ଟିକା ପହଞ୍ଚେଇଲା। ମନେ ପକାନ୍ତୁ, ଗୋଟିଏ ଦିନ ଆମେ ଭାରତରେ ଖାଦ୍ୟାନ୍ନ ଅଭାବ କାରଣରୁ ଆମେରିକାର PL4 ପୁରୁଣା ଲୋକମାନଙ୍କର ଅନୁଭବ ଥିବ, PL4 କୁକୁଡ଼ା ଗହମ ସଡ଼ା ଗହମ କିଣୁଥିଲେ। ଆଜି 40 ଦେଶକୁ ଭାରତ ମାଗଣାରେ ଟିକା ପହଞ୍ଚେଇ ଦେଲା, ଭାରତରେ ଦିଆଯାଇଥିବା ଟିକା ପହଞ୍ଚେଇ ରଘୁ ଦିଭାକର କାହା ସାଙ୍ଗେ ଲଢେଇ କରିଥିଲେ, ପ୍ରଣବ ପଟ୍ଟନାୟକ କାହା ସାଙ୍ଗେ ଲଢେଇ କରିଥିଲେ, ବକ୍ସିଙ୍କର ବିଦ୍ରୋହ କାହା ବିରୁଦ୍ଧରେ ଥିଲା, ଇଂରେଜ ମାନଙ୍କ ବିରୁଦ୍ଧରେ ଥିଲା। ଭାରତ ଏବେ 5ମ ବୃହତ ଅର୍ଥନୀତି ହେଇଛି ବିଶ୍ୱରେ, ଆମେ 10ରୁ 9 ହେଇଥିବା, 9ରୁ 8 ହେଇଥିବା, 8ରୁ 7, 7ରୁ 6, 6ରୁ 5 ହେଇଥିବା। ଏଥର କିନ୍ତୁ କଥା ଅଲଗା, 10ରୁ 6 ପର୍ଯ୍ୟନ୍ତ କାହାକୁ ଆମେ ଟପିଲେ ଆମକୁ ଜଣା ନାହିଁ, କିନ୍ତୁ ଆମେ 6ରୁ 5 ହେଲାବେଳେ ରଘୁ ଦିବାକର ଲଢେଇ କରିଥିବା ଇଂରେଜ ମାନଙ୍କୁ ଏଥିରେ ଟପେଇଲେ ଆମେ ବିଶ୍ୱରେ। ଯୋଉ ଇଂରେଜ ମାନେ ଦିନେ ଆମକୁ କହିଥିଲେ ଏମାନେ କଳା ଲୋକ, ବୁଦ୍ଧି କମ, ଶାସନ କରିପାରିବେ ନାହିଁ, ତାଙ୍କୁ ଟପେଇକି ଏଇଥର ଆମେ 5 ନମ୍ବର ଅର୍ଥନୀତି ହେଲେ। ବନ୍ଧୁଗଣ, ଭାରତ ବଢୁଛି, ଭାରତ ବଢିବ, ଆମ ରାଜ୍ୟ ବଢିବ, ଆମ ନୟାଗଡ଼ ବଢିବ, ରଣପୁର ବଢିବ। ମାଙ୍କ ଆଶୀର୍ବାଦରୁ ଯେତେ ସବୁ ଅପେକ୍ଷା ଆପଣମାନେ ରଖିଛନ୍ତି, ୟାକୁ ମୁଁ ଗୁଣ୍ଡୁଚି ମୂଷା ସଦୃଶ ୟାକୁ ସ୍ୱୀକାର କରୁଛି, ଏ ଅପେକ୍ଷା ଗଣତନ୍ତ୍ରରେ ସଠିକ। ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ମଣିନାଗଙ୍କ ଆଶୀର୍ବାଦରୁ ଏ ଅଞ୍ଚଳ ଆହୁରି ସମ୍ପୂର୍ଣ୍ଣ ଭବ୍ୟ, ବିକଶିତ, ସୁନ୍ଦର, ସ୍ପଷ୍ଟ ହଉ, ଏହା ହିଁ ମାଙ୍କ ପାଖରେ କାମନା କରିକି ଆପଣମାନେ ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ବି ଏଇଠି ଏତେ ସଂଖ୍ୟାରେ ଉପସ୍ଥିତ ରହିକି ମାଙ୍କର ଆଶୀର୍ବାଦ ସାମୂହିକ ଭାବେ ନେଲେ, ମୋତେ ବି ଆଶୀର୍ବାଦ ପାଇବାର ସୁଯୋଗ ଦେଲେ, ମୁଁ ଅନେକ ଅନେକ କୃତଜ୍ଞତା ସହ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ ଭାରତ ମାତା।